ପୁରୀ ବନ୍ଦ ଡାକରା ଦେଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ପ୍ରଶାସନ ଯାଇ ରହିବେ। ଆଜି ମାନ୍ୟବର ଡିଜିଙ୍କ ଉଦ୍ଦେଶ୍ୟରେ ପୁରୀ ଏସ୍ପିଙ୍କୁ ଏକ ସ୍ମାରକପତ୍ର ଦିଆଗଲା ଜଗନ୍ନାଥ ସେନା ପକ୍ଷରୁ ଏବଂ ଆଇନଜୀବୀମାନଙ୍କ ପକ୍ଷରୁ, ଯେ ପୁରୀବାସୀଙ୍କର ଯେଉଁ ମହାନ ତ୍ୟାଗ ଓ ବଳିଦାନ ତ୍ୟାଗ ସତ୍ତ୍ୱେ ପୁରୀବାସୀଙ୍କୁ ବର୍ତ୍ତମାନ ଚାରିଦ୍ୱାର ଖୋଲାଯାଇନି, ବନ୍ଦ କରାଯାଇଛି, ଦର୍ଶନ କରିବା ପାଇଁ ଅସୁବିଧା ହେଉଛି। ପୁରୀବାସୀଙ୍କ ଜୀବନଶୈଳୀ ସହିତ ଜଗନ୍ନାଥଙ୍କର ମାନେ ମନ୍ଦିର ଦର୍ଶନ ତାଙ୍କ ସମ୍ପୃକ୍ତ ବିଭିନ୍ନ ପ୍ରକାର ଦର୍ଶନ ଅଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ମଙ୍ଗଳାଳତିଠୁ ବଡ଼ସିଙ୍ଗାର ପର୍ଯ୍ୟନ୍ତ ମହାପ୍ରସାଦ ଟିକେ ଆଣିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ବୁଢ଼ାବୁଢ଼ୀମାନେ ହବିଶାଳୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଯାତ୍ରୀମାନଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ଏବଂ ଏହିସବୁ ଘଟଣାରୁ ମୁକ୍ତି ପାଇବା ପାଇଁ ଯେଉଁ ତ୍ୟାଗ ବଳିଦାନ ପୁରୀବାସୀଙ୍କର, କେବଳ ଚାରିପଟେ ଯେତେବେଳେ ଯାକ ଲୋକଙ୍କର ଶହ ଶହ ବର୍ଷର ଘର ଥିଲା, ସେ ଘର ସେମାନେ ସରକାରଙ୍କୁ ଦେଇଦେଲେ, ସେ ଘର ସେମାନେ ନବୀନ ସରକାରଙ୍କୁ ଦେଇଦେଲେ, ଯାହାଫଳରେ ଆଜି ନବୀନ ସରକାର ବା ଆଜିର ସରକାର ବର୍ତ୍ତମାନ ବିଶ୍ୱ ଐତିହ୍ୟ କରିବା ପାଇଁ ସକ୍ଷମ ହୋଇଛନ୍ତି। ନିଜର ଘରଦ୍ୱାର ଯେଉଁମାନେ ଛାଡ଼ିକି ପଳେଇଲେ ସରକାରଙ୍କୁ ସମ୍ମାନ ଦେଇକରି, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା ଏବଂ ରଥଯାତ୍ରା ଏବଂ ନାଗାର୍ଜୁନ ବେଶରେ ସମସ୍ତେ ସରକାରଙ୍କ ନିୟମ ମାନିଲେ, କେହି ଗୋଟିଏ ଲୋକ ବିଲେଇ ପିଲାଟେ ମଧ୍ୟ ଗଲା ନାହିଁ ଦର୍ଶନ କରିବା ପାଇଁ। ଏଇଥିରେ ଆପଣ ଜାଣୁଥିବେ ଆମେ କେତେ ଶୃଙ୍ଖଳିତ ଏବଂ ସରକାରଙ୍କ ସହିତ କେଉଁଭଳି ସମ୍ମାନ ଓ ସହଯୋଗ ଆମେ ଦେଇଛୁ। ତାର ପରିଣାମ କ'ଣ? ଏଇଆ ଆମର ଆମର ବୁଢ଼ା ବୁଢ଼ୀ ଲୋକ, ଜେଜେମା, ବୋଉ, ଆମ ନନା ବାପା ସମସ୍ତେ ଲାଇନ୍ରେ ଥିଲା ବା ଘଣ୍ଟା ଘଣ୍ଟା ଧରିକିରି ଆମ ଗାଁ ଦେଉଳରେ ସାତ ସାହିରେ ଠାକୁର ଠାକୁରାଣୀ କି ମହାପ୍ରସାଦ ସମର୍ପଣ ପାଇଁ ବା ଶ୍ରାଦ୍ଧ କି ବଡ଼ୁଘର କି ବ୍ରତ ରହିଲେ ମହାପ୍ରସାଦ ଟିକେ ପାଇଁ ଆମେ ଚାରି ଘଣ୍ଟା ଲାଗି ଠିଆ ହେବୁ। ଏଇ ଆମ ତ୍ୟାଗ ବଳିଦାନ ମୁଖ୍ୟମନ୍ତ୍ରୀ ଖାଲି କହିଥିଲେ ଥ୍ୟାଙ୍କ ୟୁ, ଗୋଟେ ଥ୍ୟାଙ୍କ ୟୁରେ କ'ଣ ଏଇ ବଳିଦାନ ସରିଗଲା? ଯେତେବେଳେ ଅକ୍ଟୋବର 3, 2018 ଆନ୍ଦୋଳନ ହୋଇଥିଲା, ଆପଣଙ୍କର ଆମର ଚୁକ୍ତି ହୋଇଥିଲା ଯେ ଆମେ ତମକୁ ପୁରୀବାସୀକୁ ଚାରିଦ୍ୱାର ଆମେ ଛାଡ଼ିବୁ, କିନ୍ତୁ ଆଜି ଆଉ ଆପଣ ଛାଡ଼ୁନାହାନ୍ତି, ନିଜ ଚୁକ୍ତିରୁ ନିଜ ହରିଗଲେ। ଯଦି ଆପଣ ଏସବୁ କଥାକୁ ନ ମାନନ୍ତି, ବାଧ୍ୟ ହୋଇକରି ପୁନର୍ବାର ନଭେମ୍ବର ମାସରେ ଜଗନ୍ନାଥ ସେନା ପୁରୀ ବନ୍ଦ ଡାକରା ଦେବାକୁ ବାଧ୍ୟ ହେବ। ଆଉ ପୁରୀ ବନ୍ଦ ଡାକରା ଦେଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ, ଆମେ ଆଗକୁ ଦାୟୀ ରହିବୁ। ଜୟ ଜଗନ୍ନାଥ।